હેલો ફ્રેન્ડ, ગુડ મોર્નિંગ. હું કાદમ્બિની આપણે મને સ્વાગત કરું છું મારો યુટ્યુબ ચેનલ ઓડિયા બ્લોગ્સ ભાઈ કાદમ્બિની કો. ફ્રેન્ડ્સ, કાલે રાત્રે એતે વર્ષા કુહતુની બહુ જોરે વર્ષા કાલે હેઇચે. આઉ આપણમાનક આડે હેઇચે ના નહીં કે મતે કહેબે, કિંતુ સકાળ બી એતે થંડા લાગુની. તો એટ દેખતું આમ છાત ઉપર જણા નહીં કોઈ ગોટે ફાટ હેઇલા બોલી બાબા આગળ દેખી, કિંતુ કાલે એતે વર્ષારે કિંતુ દેખતું પાણી સૌ સોક કરીચે. ખાલી સોક કરીને તળે બી પાણી પડુચે, દેખતું એતે ફ્લોરરે બી પાણી પડુચે. આઉ હું એબે આસલી હસબન્ડર પાઇં લંચ બનાય પે લંગ ટિફિન. આઉ બ્રેકફાસ્ટ ઓનલી બનાઈ સારલાણે. એઠી હું આજે બનાઇબી તાંક પાઇં ચિલ્લી મશરૂમ. એકચ્યુઅલી ખાલી અધા મશરૂમ હિ હું કરીલી મસલા, આ અધા થિલા, તો સેપાઈ ટીકે ચિલ્લી મશરૂમ કરીદેવી સે નેબે બોલે. એ કડાઈ મુ અલ્પ તેલ પકાઇ, આજે જીરા પકાઇલી, કંચા લંકા પકાઇલી. આપણ ચાહે પકાઇ પારે, રસુણ બી પકાઇ પારે, કિંતુ હસબન્ડ ટીકે રસુણ પસંદ નુ, સેપાઈ પકાઇલી. તાપરે પિયાજ પકાઇલી, કેપ્સિકમ, દેન ટમાટો સબ પકાઇકી ભલ ભાવે ગોળી નહીં. દેખો કે કલરફુલ દેખાઉચ, બહુત હિ સુંદર દેખાઉચ. આવે હળદી, ટીકે લુણ પકાઇબે. આપણ ચાહે હળદી કુ સ્કીપ કરીપારે, કિંતુ મતે શબ્દ ટીકે હળદી પકાઇ ભલ લાગે. ભાજી સબુ એઠી મુ દેવી, સેથી સેજવાન ચટણી દેવી. સેજવાન સસ એટા તો મો સબુબે ભાગરે. આગે સોયા સસ, ટમાટો સસ, ચિલ્લી સસ પકાઇદેલી. આઠ મો છતુટા બી ભાજી ગલા. છતુ ભજાર રેસીપી આપણ મને શેયર કરી, છતુ કેમિતિ ભાજીલી, કાંઈકિ ના મોર ભિડીઓ આહરી લંગ હોઈ. છતુ ભજા તો સમસ્તે જાણી, ફેર બી હું કાલે છતુ બેસર જો કરી તાર બી શેયર કરી. આવડે દેખતું ભલ લાગે ગોળી, કિછ સમય ઘોડાઇ દેવે, કારણ સે ભલ લાગે સર સહિત મિશી જ. દેખતું મોર ચિલ્લી છતુ રેડી હેગલા. આટા હસબન્ડ લંચ બગકુ પળેલા, રેડી કરીદે તાંકર ભાત ડાલી ભજા આતુ આળુ ભર્તા કરી. તાંક રેડી હેગલા તાંકર છતુ. આઉ આસીગલા મોર ફોટોગ્રાફી છતુ. હસબન્ડ પાઇ ટીકે લીચી નહીં આસલી, કારણ સે તો અફિસ પળાઇબે, આ દિન સારા બી મને ખાઇપારે, તો સે આસલા કહે કે 9:30, તો સેપાઈ તા કિછટા છડાઇકી તા દઈ દઉં. કાકુ લીચી પસંદ કહે, મતે બિલકુલ પસંદ ના, મુ જમા બી ખાએ નહીં, ભૂલરે બી ટેસ્ટ કરે, મુ કેબે ટેસ્ટ કરીની. આ મો સાન ભણ બહુ પસંદ. આ એઠી દેખતું તા ચા કરું, સે આજિકાલી ચા નૌ અફિસ કુ, એટા ભલ લાગે ધોઈદેલી, કારણ દુઈ તીન દિન હેલા બંધ થયા. તાપરે દેખતું ચા પશીગલા પરે કેમિતિ રેડી, તાંકર લંચ બક્સ બી રેડી, ચા બી રેડી, પાણી બોટલ સબુ રેડી. તાપરે મોર લંચ બના હબ, એ ખાલી તાંક પાઇ હિ લંચ બનાઇલી. તાપરે આમર બના હબ લંચ. ଏଇଟା ଗୋଟେ ହଜବେଣ୍ଡକୁ ମିଳିଥିଲା ତାଙ୍କର ଅନସୋରୁ, ତାଙ୍କର ଟିମ୍ ଜଣେ ପଠାଇଥିଲେ ତାଙ୍କ ପାଇଁ ସ୍ପେଶାଲି, ମାନେ ଭୁବନେଶ୍ୱର ଟିମ୍ରେ କେବଳ ତାଙ୍କୁ ହିଁ ଦେଇଥିଲେ ଗୋଟେ ପେନ୍, ଯେଉଁଟାକି ତାଙ୍କ ନାଁରେ. ମୋତେ ବହୁତ ଖୁସି ଲାଗେ କି କିଏ ଗୋଟେ ଗିଫ୍ଟ କଲେ. ଏଇଟା ବହୁତ ସୁନ୍ଦର ହେଇଛି. ଆଉ ମୋର ପୁଅ ଜିଦି କରୁଛି ମୋତେ ଦିଅ, କିଛି ନାହିଁ ଜମା 2 ସେକେଣ୍ଡ ନେବ,
ଆଉ ସେମିତିରେ ବି ସେ ଇଙ୍କ ପେନ୍ରେ ଲେଖିପାରିବନି, ତାକୁ ଜଣା ନାହିଁ ଇଙ୍କ ପେନ୍ ଲେଖା ହୁଏ, ହେଲେ ବି ସେ ତା'ର ମାନେ ତା ବାପାଙ୍କ ଜିନିଷ ଉପରେ ନଜର ଦିଅ ବୋଲି ଆଉ ଝଗଡ଼ା କରୁଛି, ମୋତେ ଭିଡ଼ିଓ ବି କରାଇ ଦେଉନି, ଖାଲି ମୋ ହାତଟା ଆଣୁଛି ମୋତେ ଦିଅ ବୋଲି। ଆଉ ଏଠି ଦେଖନ୍ତୁ ରାଗିକି ତା କଣ୍ଢେଇ କେମିତି ଟେବୁଲ ଉପରେ ଝୁଲା ହେଉଛି, ଏଇ ବଦମାସି କରୁଛି, ମାନେ ଭ୍ୟାକେସନ୍ରେ ପାଠ ସାଠ କିଛି ପଡ଼ୁନି, ଆହୁରି କଅଁଳା ଛୁଆ ହେଇଯାଉଛି। ଆଉ ଏଇଠି ଦେଖନ୍ତୁ କାଲି ଯେଉଁ ତରଭୁଜ ଆଣିଥିଲା ମମି, ସେଠି ନିଜକୁ ଭୀମ ଏଇସବୁ ଏମିତି କହିକି ତଳେ ପକାଇଦେଲା ଆଉ ପୁରା ଛିଞ୍ଛତର କରିଦେଲା ତରଭୁଜକୁ। ତରଭୁଜ ଆଜି କାଟିବାର ବିଲକୁଲ ବି ପ୍ଲାନ୍ ନଥିଲା, କିନ୍ତୁ ଦେଖନ୍ତୁ ସେ କ'ଣ କରିଛି, ମାନେ ପୁରା ଛତୁ କରିଦେଇଛି ତରଭୁଜକୁ ଫୋପାଡ଼ିକି। ଆଜି ଆମର ଲଞ୍ଚରେ ମୁଁ ଛୁଇଁ ଆଳୁ ତରକାରୀ କରିବି, ତ ଛୁଇଁ ଆଳୁ ତରକାରୀ ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣମାନେ ବି ତ ଜାଣିଥିବେ। ଏଇଠି ଦେଖନ୍ତୁ ମସଲା ନେଇଛି, ସୋରିଷ, ଜିରା, ଅଦା, ରସୁଣ, ପିଆଜ ଆଉ ଟମାଟୋ ଗୋଟେ ଫାଳ ହିଁ ବାଟିଛି, ବେଶୀ ବାଟିବେନି କାହିଁକିନା ଖଟା ଲାଗିବ। ଆପଣ ଚାହିଁଲେ ଲଙ୍କା ବାଟିପାରିବେ, ମୁଁ ଲଙ୍କା ସ୍କିପ୍ କରିଦେଇଛି। ଆଉ ଏଠି ଅଳ୍ପ ବଡ଼ି ଭାଜିଥିଲି ତେଲରେ, ବଟା ଟିକେ ବ୍ରାଉନ୍ କଲର୍ କରି ଭାଜିବେ। ଆଉ ତା'ପରେ ଏଇଠି ମୁଁ ବିଲକୁଲ ତେଲ ଦେଇନି, ସେଥିରେ ମୁଁ ମସଲା ପକାଇଦେଲି ଆଉ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି। କ'ଣ ପାଇଁ ମାନେ ତେଲ ଦେଲିନି ସେଇଟା ମୁଁ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ ମୋ ମସଲା ପୁରା କଷି ହେଇଗଲାଣି, ତା'ଦେହରେ ଆପଣ ବେଶୀ କଷିବେନି କାରଣ ସୋରିଷ ମସଲା ଟିକେ ପିତା ଲାଗେ ବେଶୀ କଷିଲେ। ଆଉ ତା'ଦେହରେ ମୁଁ ଆଗ ଆଳୁ ପକାଇଦେଲି, ଆଳୁଟାକୁ ଟିକିଏ ସମୟ ତାକୁ ପାଣି ଦେଇକି କଷିଦେବେ, ପାଞ୍ଚରୁ ଦଶ ମିନିଟ୍। ଏକାବେଳେ ଛୁଇଁ ଆଳୁ ପକାଇବେନି କାରଣ ଛୁଇଁ ଘାଣ୍ଟି ହେଇଯିବ, ଆଉ ଆଳୁଟା ବେଶୀ ପତଳା କରିବେନି, ଟିକିଏ ମୋଟା ସାଇଜ୍ ରଖିବ। ଆଉ ଯେଉଁ ମୁଁ ଟମାଟୋ ଫଳେ ବାଟିଥିଲି ଆଉ ଫଳେ ଏଥିରେ ପକାଇଦେଲି କାହିଁକିନା ଗୋଟେ ବାଟି ଦେଇଥିଲି, ସେଇଟା ଖଟା ଲାଗିବ ଆଉ ଏଇ ତରକାରୀ ଖଟା ଲାଗିଲେ ବିଲକୁଲ ଭଲ ଲାଗିବନି। ଚେକ୍ କରିବା, ଦେଖନ୍ତୁ କିଛି ହେଇନି, ଆଉ ଟିକିଏ ସମୟ ଲାଗିବ, ତ ଆମେ ତାକୁ ଟିକିଏ ଘୋଡ଼େଇ ଦେବା, ଟିକିଏ ସମୟ ହେଲା ପରେ ଆମେ ଏଥିରେ ପାଣି ଦେଇକି ଛୁଇଁ ପକାଇବା। ତ ଏଇଠି ମୁଁ ସବୁବେଳେ କହିଛି କି ମୁଁ ଗରମ ପାଣି ୟୁଜ୍ କରେ, ଦେଖନ୍ତୁ ତ ଏଇଠି ମୁଁ ଏଥିରେ ଗରମ ପାଣି ଦେଉଛି। ଏବେ ମୋର ଆଳୁ ଟିକିଏ ସିଝି ଆସିଲାଣି, ତ ସେଥିପାଇଁ ପାଣି ଦେଇଦେଲି। ଆପଣ ଦେଖନ୍ତୁ ଏଇଟା ଯଦି ମୁଁ କଞ୍ଚା ପାଣି ଦେଇଥାନ୍ତି ଫୁଟେଇବା ପାଇଁ ବହୁତ ସମୟ ଲାଗିଥାନ୍ତା, ଆଉ ତା'ପରେ କଞ୍ଚା ପାଣି ଦେଲେ ବି ଟେଷ୍ଟ ବି ମାନେ ଭଲ ଆସିବନି। ଦେଖନ୍ତୁ ସାଙ୍ଗେ ସାଙ୍ଗେ ମୋର ମାନେ ଫୁଟିଲା ଆଉ ମୁଁ ସେଥିରେ ଛୁଇଁ ପକାଇଦେଲି। ଏବେ କେବଳ ମୁଁ ଛୁଇଁ ପକାଇବି, ବଡ଼ି ଆଉ ବାଇଗଣ ସେଇଟା ମୁଁ ପକାଇବିନି, ଛୁଇଁ ଫୁଟିଲାର ବହୁତ ସମୟ ପରେ ଆମେ ବାଇଗଣ ପକାଇବା। ବାଇଗଣକୁ ଦେଖନ୍ତୁ ମୁଁ ଟିକିଏ ମୋଟା ସାଇଜ୍ କାଟି ନେଇଛି କାରଣ ପତଳା ପତଳା ଛୋଟ କଲେ ପୁରା ଘାଣ୍ଟି ହେଇଯିବ, ତଥାପି ଏଇ ସାଇଜ୍ରେ ବି ଘାଣ୍ଟି ହେଇଯିବ, ତଥାପି ବେଶୀ ବଡ଼ କଲେ ତ ଭଲ ଲାଗିବନି। ଆଉ ଏବେ ଦେଖନ୍ତୁ ମୋ ତରକାରୀ ବହୁତ ଜୋରରେ ଫୁଟୁଛି ଆଉ ଛୁଇଁ ବି ହେଇଆସିଲାଣି, ସେଥିପାଇଁ ଏବେ ମୁଁ ବାଇଗଣ ପକାଇଦେଲି। ବାଇଗଣ ପ୍ରଥମରୁ ପକାଇବେନି, ଆଉ ତାକୁ ଭଲ ଲାଗରେ ଘୋଡ଼େଇଦେବେ, ନହେଲେ ବାଇଗଣଟା କଣ୍ଠା ହେଇଯିବ। ଆଉ ଏବେ ଦେଖନ୍ତୁ ମୋର ବାଇଗଣ ବି ପୁରା ସିଝି ଆସିଲାଣି, ଏବେ ଆମେ ସେଥିରେ ବଡ଼ି ପକାଇବା। ଏବେ ଦେଖନ୍ତୁ ମୁଁ ବଡ଼ି ପକାଇଦେବା, ଜଷ୍ଟ ତରକାରୀ ହେବାର ଅଳ୍ପ ସମୟ ପୂର୍ବରୁ ହିଁ ବଡ଼ି ପକାଇବେ, ନହେଲେ ବଡ଼ି ପୁରା ଘାଣ୍ଟି ହେଇଯିବ। ଏବେ ରେଡ଼ି ହେଇଗଲା ଆମର ଛୁଇଁ ଆଳୁ ତରକାରୀ, ଆଉ ଗ୍ୟାସ୍ ଅଫ୍ କରିଦେଲି, ଆଉ ଗୋଟେ କଡ଼େଇରେ ଏଇଠି ବସାଇଦେଲି, ଆଉ ସେଥିରେ ମୁଁ ଅଳ୍ପ ତେଲ ଦେଲି, କଡ଼େଇଟା ବହୁତ ଗରମ ହେଇଯାଇଛି, ଆଉ ସେଥିରେ ଟିକିଏ ସୋରିଷ, ଜିରା ଆଉ କଞ୍ଚା ଲଙ୍କା ପକାଇଲି। ଆଉ ସେଥିରେ କାଟିକି ରଖିଥିବା ପିଆଜ ପକାଇଲି, ପିଆଜକୁ ଭଲ ଲାଗରେ ଭାଜିଦେବେ। ବ୍ରାଉନ୍ କଲର୍ ହେଇଯିବ,
ଆପଣମାନଙ୍କୁ କହିଥିଲି କି ମୁଁ ତେଲ କ'ଣ ପାଇଁ ପକାଇନଥିଲି, କାରଣ ମୋତେ ତେଲ ବଘାରିବାର ଥିଲା, ଡବଲ ତେଲ ଦେବାର କୌଣସି ଆବଶ୍ୟକତା ନଥିଲା। ତ ସେଟା ଆଉ ସବୁବେଳେ ମନେ ରଖନ୍ତୁ, ସୋରିଷ ମସଲା ଯେତେବେଳେ କରୁଛନ୍ତି ଯେତେ କମ୍ ତେଲ ୟୁଜ୍ କରନ୍ତୁ, ସୋରିଷ ମସଲାରେ ବହୁତ କମ୍ ତେଲ ଦରକାର। ପିଆଜ ରସୁଣ ଯେ ବଟା ଦେଉଛନ୍ତି ସେଥିରେ ମାନେ କଷିବା ପାଇଁ ଟିକିଏ ମାନେ ତେଲ ଅଧିକ ଦରକାର, ବଟ୍ ସୋରିଷ ମସଲା ପାଇଁ ବିଲକୁଲ ତେଲ ବି ମାନେ ବହୁତ କମ୍ର ଆବଶ୍ୟକତା ଥାଏ। ତ ଏବେ ରେଡ଼ି ହେଇଗଲା ମୋର ଛୁଇଁଆଳୁ ବେସର, ଆଉ ଯେଉଁଟାକି ଆମର ବାବାଙ୍କର ବହୁତ ଫେଭରାଇଟ୍ ଡିସ୍। ତ ମୁଁ କେବେ କେବେ କରେ ଛୁଇଁଆଳୁ ବେସର, ବାବାଙ୍କୁ ଭଲ ଲାଗେ। ଦେଖନ୍ତୁ ଗରମ ଗରମ ମାଂସ ବାହାରୁଛି, ଏବେ ଜଷ୍ଟ ହିଁ କରିଛି। ତା'ପରେ ମୁଁ ମୋର ପ୍ଲେଟ୍ରେ ସଜାଇକି ଟିକିଏ ତା'ର ଫଟୋଗ୍ରାଫି ଚଲେଇଲି, ଆଉ ଖାଇଲେ ତ ଜଣାପଡ଼ିବ ଟେଷ୍ଟ କେମିତି ଲାଗୁଛି। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋତେ ଜଣାଇବେ। ଆଉ ମୁଁ ମୋର ବ୍ଲଗ୍ଟି ବି ଏଇଠି ସାରୁଛି, ତ ନେକ୍ସଟ ପାର୍ଟରେ ଆସିବ, ମୁଁ ଆଉ କିଛି କରେ କ'ଣ ରେସିପି ସେୟାର କରିବି। ରହୁଛି, ଧନ୍ୟବାଦ, ଟାଟା, ବାଏ ବାଏ।